ଜୟ ଜଗନ୍ନାଥ। ଏଇ ବୃକ୍ଷଟି ଦେଖନ୍ତୁ, ଏଇଟା ହେଲା ବାରିଅଁଳା ବା ଭୂମିଅଳା ବି ୟାକୁ କୁହାଯାଏ। ଏଇ ଗଛଟି ଅତ୍ୟନ୍ତ ଦରକାରୀ ଔଷଧୀୟ ବୃକ୍ଷ। ବିଭିନ୍ନ ରୋଗ ପାଇଁ ଏହା ଦରକାର, ବିଶେଷ କରି ଲିଭର ସିରୋସିସ୍ ଏବଂ ଜଣ୍ଡିସ୍ ପାଇଁ ଅତ୍ୟନ୍ତ ଉପାଦେୟ। ଲିଭର ସିରୋସିସ୍ ହେଇଥିଲେ କିମ୍ବା ଜଣ୍ଡିସ୍ ହେଇଥିଲେ ଏଇ ଗଛ ଚିନିକିରି ଏମିତି ଏଇଥିରେ ଅଁଳା ପରିକି ଛୋଟ ଛୋଟ ସବୁ ଏଇ ପତ୍ର ତଳେ ସବୁ ରହିଛି ଏଠି, ଏହା ଚିନିକିରି ତାକୁ ଆଣିବେ, ବାଟିକିରି ଖାଇବେ। ଏଇ ପତ୍ରକୁ ଆମେ କିପରି ଖାଇବା, ତାକୁ ପରିଷ୍କାର କରି ଧୋଇଦେବା ଏବଂ ତାକୁ ଗ୍ରାଇଣ୍ଡିଙ୍ଗ କରିକି ବା ଛେଚିକି ବାଟି ଦେଲେ ଶିଳରେ ଭଲ ଚିକ୍କଣକିରି ଗ୍ରାଇଣ୍ଡିଙ୍ଗ କରିକିରି ରସ ବାହାର କରି ଖାଇବା। ଆକୁ ପରିଷ୍କାର ଭଳିଆ ଧୋଇଦେବା, ଏ ଚେର ଛିଡ଼ିଦେବା। ଗ୍ରାଇଣ୍ଡିଙ୍ଗ କରିଦେଲେ ସବୁଠୁ ଉତ୍ତମ। ଶୁଣନି, ଏଥିରେ କିଛି ହଳଦୀ ମିଶାଇଦେବା, ହଳଦୀ ମିଶାଇ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ପାଣି ଟିକେ ଦେ, ଅଳ୍ପ ପାଣି ମିଶାଇଦେବା, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। এটা ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଛି। ବର୍ତ୍ତମାନ ତାକୁ ଗୋଟେ ଜାଗାକୁ ଆମେ ବାହାର କରିଦେବା। ଖାଦୁଡ଼ା ଗୁଡ଼ାକ ବାହାର କରିଦେବା। ମୁଁ ଏଥିରୁ କିଛି ପିଇବି, ବୋଉ ମଧ୍ୟ